ପ୍ରଳୟଙ୍କରୀ ବନ୍ୟା ଯେତେବେଳେ ଆସେ ସାଧାରଣ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥାଏ। କାହା ଘରରୁ ଛାତ ଚାଲିଯାଇଥାଏ ତ କାହାର ଘର ଭାଙ୍ଗି ଚୁର୍ମାର ହୋଇଯାଇଥାଏ। କିନ୍ତୁ ସବୁଠୁ ବେଶୀ ଇଫେକ୍ଟିଭ କରିଥାଏ ଯେଉଁମାନେ ବି ଚାଷୀ ରହିଛନ୍ତି, ଯେଉଁମାନେ ଚାଷ କରି ଜୀବନଯାପନ କରନ୍ତି ତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥାଏ। ମୁଁ କିଛି ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏ ହେଉଛି ବାଙ୍କିର ଦୃଶ୍ୟ। କିଭଳି ଭାବରେ ଆପଣ ଦେଖିପାରୁଥିବେ ଏଠି ଭେଣ୍ଡି ଚାଷ ହୋଇଛି, ଧାନ ଚାଷ ହୋଇଛି, ବହୁ ଚାଷ ହୋଇଛି। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ପାଣିର ସୁଅ ଅଛି ଏବଂ ଏତେ ପରିମାଣରେ ପାଣି ଅଛି, ଇଏ କୌଣସି ନଦୀ ନୁହଁ, ଏ ହେଉଛି ଚାଷ ଜମିର ଦୃଶ୍ୟ। ଶହ ଶହ ହେକ୍ଟର ଜମି ଏଠି ଅଛି ଯେଉଁଠି ସବୁଦିନ ଚାଷୀ ଚାଷ କରିଥାଏ ଏବଂ ଏଇଠୁ ହିଁ ନିଜର ଅର୍ଥ ଉପାର୍ଜନ କରି ଗୁଜାରଣ ମେଣ୍ଟାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଦେଖାଯାଇଛି, ବାକିରେ ଯାହା ବି ଚାଷ ଜମି ଅଛି, ଶହ ଶହ ହେକ୍ଟର ଚାଷ ଜମି, ସବୁ ଉପରେ ବର୍ତ୍ତମାନ ପାଣି ମାଡ଼ିଯାଇଛି ଏବଂ ଚାଷୀର ଅଣ୍ଟା ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଯାଇଛି। କିଛି ଚାଷୀ ଯୋଡ଼ି ହୋଇଛନ୍ତି ଯେଉଁମାନେ ବର୍ତ୍ତମାନ ପୁରା ଅସୁବିଧା ଭିତରେ ଅଛନ୍ତି। କେମିତି ଚଳିବେ, କେମିତି ନିଜର ପେଟ ପୋଷିବେ, କାହାକୁ ନିଜର ଗୁହାରୀ ଜଣେଇବେ, ସେ ଚିନ୍ତାରେ ସେମାନେ ବର୍ତ୍ତମାନ ଅଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା। ମଉସା, କ'ଣ ଚାଷ କରନ୍ତି ଆପଣ, କେତେ ଜମିରେ ଚାଷ କରନ୍ତି? 4 ଏକର ଜମିରେ ଚାଷ କରେ। ଧାନଟା ହେଉଛି ଏଇନି ମେନ୍, ଆଉ ଭେଣ୍ଡି, ପୋଟଳ, ବାଇଗଣ ଏସବୁ ହେଇଥିଲା, ତ ସବୁ ନଦୀରେ ଗଲା, ସବୁ ନଦୀରେ ବୁଡ଼ିକି ଗଲା, ଆଉ କିଛି ନାହିଁ। ରାସ୍ତା କରରେ ପାଣି ସବୁ ଦେଖୁଛ ତ, ସବୁ ବୁଡ଼ି ଯାଇଛି। ଆଉ ଏଇ ଯେଉଁ ଭଳିଆ ପରିସ୍ଥିତିରେ ଆଉ ଛିଡ଼ା ହେବାର ବି ସାହସ ନାହିଁ ଆମର। ଯଦି ଆଉ ଭଗବାନଙ୍କ ବରାଦରୁ କ'ଣ ନଦୀ ଛାଡ଼େ ବି ରହିବନି। ଯଦି କା ସରକାରଙ୍କର କିଛି ସାହାଯ୍ୟ କରିବେ ତାହେଲେ ଆମେ ଚଳିବୁ, ନହେଲେ ଆମର ଆଉ କିଛି ଆସ୍ତିକ ଅବସ୍ଥା ଆହୁରି ନାହିଁ, ଭାଙ୍ଗି ପଡ଼ିଛି। ଆପଣ କ'ଣ ଚାଷ କରନ୍ତି ଆଜ୍ଞା? ଆଜ୍ଞା ଧାନ କରେ, କଖାରୁ, କୋବି, ବାଇଗଣ ସବୁ ହୁଏ, ପୋଟଳ। ହଁ, କେତେ ଜମିରେ ଆପଣ ଚାଷ କରନ୍ତି? 4 ଏକର ପକ୍ଷେ। ଏଇ ସବୁ କ'ଣ ଆପଣ ଏଠି? ହଁ ହଁ, ୟାରି ଭିତରେ ଏଇ ଗଛ ଫଛ ସବୁ ହେଇଯାଇଛି। କେମିତି କରିବେ ଏଥର? ଆଉ କରିବୁ କ'ଣ, ଫେରେ ଠିଆ ହେଲା ସେ ମେରୁଦଣ୍ଡ ଯାହା ହେଇଥିବା ଅବସ୍ଥା ଜାଣୁଥିବେ କେମ୍ ଭେ। ଚାଷ ଧାନ ଅମଳର ସମୟ ଥିଲା, କେମିତି? ହଁ, ଧାନ ହେଇଥିବ, ଆହୁରି ଥିଲା, ସବୁ ଗଲା, ସବୁ ନଷ୍ଟ ହେଇଯାଇଛି। କେତେ ଚାଷ ଜମି ଆପଣଙ୍କ ତଥାପି ନଷ୍ଟ ଅବିକା ଏଠି ଏଇଠି ଦେଖାଯାଉଛି, ସବୁ ପୂର୍ଣ୍ଣ ଯାଇଛି। ଏଇଠି 7 ଗୁଣ୍ଠ ବିଲ ଅବିକା ମାତ୍ର ଦେଖାଯାଉଛି ଟିକେ ଅଗ, କିନ୍ତୁ ଧାନ ନାହିଁ, ତାକୁ ବି ଆଶା ନାହିଁ। ଆମ ସିମିଳୁର ପଞ୍ଚାୟତର ଆପଣ କ'ଣ ଚାଷ କରନ୍ତି ଆଜ୍ଞା? ପୋଟଳ, ଭେଣ୍ଡି, ଲଙ୍କା, ଗୁଆଁର, ଧାନ। ଏଠି ଆଉ କ'ଣ କ'ଣ ଚାଷ ହୋଇଥାଏ? ଆମର ବିଭିନ୍ନ ପ୍ରକାର ଫସଲ, କାକୁଡ଼ି ଫାକୁଡ଼ି, କଖାରୁ, ଲଙ୍କା, ଝୁଡ଼ଙ୍ଗ, ବିଭିନ୍ନ ପ୍ରକାର ଫସଲ ଏଠାରେ ଫସଲ କରିକି ଆମେମାନେ ସବୁ ଚଳୁ। ଚାଷ କହିଲେ ଆମର ମେରୁଦଣ୍ଡ, ଆମେ ଏ ମଉଜା ଲୋକ ଚାଷ କରିକି ଚଳୁ। ବର୍ତ୍ତମାନ ଯେଉଁ ଲୋନ୍ ଲାଜ ସବୁ ସୋସାଇଟି ସୁପରେ ଲୋନ୍ ଲାନ୍ କରିକି ଆଣିକି ଯାହା ଯେମିତି ଫସଲ ପାତି କରିଥିଲୁ ଆଜ୍ଞା, ଏଇ ଯେଉଁ ପ୍ରଳୟ କରି ବନ୍ୟା ଆସିଲା, ପାଣି ଯେଉଁ ହେଲା, ସେ ତ ସବୁ ଖତ ହୋଇଗଲା। ଧାନ ତ ସବୁ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ପିଲା ମା ପେଟରେ ଯେମିତି ରହିଲେ ନଷ୍ଟ କରିବା, ଇଞ୍ଜେକ୍ସନ୍ ମାଧ୍ୟମରେ ନଷ୍ଟ କରାଯାଏ, ବର୍ତ୍ତମାନ ଆଜ୍ଞା ଧାନ ସବୁ ପେଟରେ ସବୁ ଆଜ୍ଞା ବାହାରିକି ଲୋକ ଏତେ ପଇସା ଖର୍ଚ୍ଚ କରିକି ଆଜ୍ଞା କରିଦେଲେ, କିଏ ବା କ'ଣ ପାଇବ କିଛି କହିହେଉନି। କ'ଣ ସରକାର ତ ଯାହା ଯୋଜନା କରୁଛି, କିଏ ପାଇଲେ କିଏ ନ ପାଉଛି, ଚାଷୀ ଆଜ୍ଞା ପାଇପାରୁନି ଠିକ୍ ତା'ର ଜିନିଷ। ବର୍ତ୍ତମାନ କ'ଣ ହେବ, ଚାଷୀ କେମିତି ବଞ୍ଚିବ, ଆପଣ ଟିକିଏ ସେଇ ବିଚାର କରନ୍ତୁ। ଆଉ କ'ଣ ଦେଖୁଛନ୍ତି ଆପଣ ଫଳରେ ଏଇଆ? ଆଉ ଆଜ୍ଞା ଆମେ ତ ମୂର୍ଖ ଲୋକ, ଚାଷ କରିକି ଆମ ଜୀବନ ଗଳାଣି ଖଟି ଖଟି, ଯାହା ଆଣିକି ଲଗାଉଛୁ ତା ଯାଉଛି, ଘରକୁ କିଛି ଯିବାର ନାହିଁ ଆଜ୍ଞା। ଆଗରୁ କେବେ ଆଜ୍ଞା ବନ୍ୟା ଆସିଛି କି? ଅଞ୍ଚଳରେ ତ ସବୁବେଳେ ବନ୍ୟା ଆସେ, ଆପଣ ଦେଖୁଥିବେ, କାହିଁକିନା ବେଶୀ ପ୍ରଧାନ ଅଞ୍ଚଳ ଏଇଟା। ଆମେ ବି ଦେଖୁ ଯେତେବେଳେ ଭୁବନେଶ୍ୱରକୁ ମ୍ୟାକ୍ସିମମ୍ ଯେତେବେଳେ ପନିପରିବା ଯାଇଥାଏ, ଏଇ ବାଙ୍କି ଅଞ୍ଚଳରୁ ହିଁ ପନିପରିବା ଯାଇଥାଏ ଭୁବନେଶ୍ୱର ମାର୍କେଟକୁ। ତେଣୁ ଏବେ ଯେତେବେଳେ ଏ ପୁରା ଅଞ୍ଚଳ ଜଳମଗ୍ନ ହୋଇଯାଇଛି, ସବୁଠି ଆମେ ଦେଖୁଛୁ ସବୁ ଚାଷ ଜମିରେ ବର୍ତ୍ତମାନ ପାଣି, ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ୁଛି, କେମିତି ବଞ୍ଚିବେ ଏମାନେ? ପୂର୍ବରୁ ବି ତ ବନ୍ୟା ଫନ୍ୟା ଆସିଥିବ, କିଛି ସରକାରୀ ସୁବିଧା ମିଳେ? ସରକାର ଟିକିଏ ସାହାଯ୍ୟ କରନ୍ତୁ, ଆଉ ଦେଖୁଛନ୍ତି ତ ସବୁ ଏମିତିଆ ଅବସ୍ଥା, ସବୁ ବର୍ଷ ଏମିତି ଆଜ୍ଞା ହେଉଛି। ସରକାର ଟିକିଏ ସାହାଯ୍ୟ କରନ୍ତୁ, ଜହ୍ନି, ଭେଣ୍ଡି, କାକୁଡ଼ି, ଧାନ ସବୁବେଳେ ସବୁବେଳେ ବାଙ୍କି ସବୁବେଳେ ଅସୁବିଧାରେ ପଡ଼ୁଛି, ସରକାର ସାହାଯ୍ୟ କରନ୍ତୁ ଟିକିଏ। ଆଉ କ'ଣ କହିବ ମୂଷା, କରୋନା ଆସିଥିଲା ତ ଚାଷବାସ କରିପାରୁନଥିବ ସେହି ସମୟରେ, ଏବେ କରୋନା କେମିତି ଗଲା, ବନ୍ୟା ଆସିଲା, ସବୁ ତୁମର ଧୋଇ ହେଇଗଲା, କେମିତି କରିବ, କେମିତି ଚଳିବ? ଆଜ୍ଞା ଚଳିବୁ କ'ଣ, ସରକାରଙ୍କ ଅନୁଦାନ ଯାହା କିଛି ମିଳିବ ଯେ ହବ ହବ, ନହେଲେ ଆମେ ତ ପୁରା କରଜିଆ ହେଇଗଲୁଣୁ, ପୁରା ସୋସାଇଟି ଲୋନ୍ ଫୋନ୍ କରିକି କ୍ୟାରିୟର୍ କରିଥିଲୁ, ଏଇ କରୋନା ସମସ୍ୟାରେ ଘରେ ବସିଲୁ, କିଛି କରିପାରିଲୁନୁ। ତାପରେ ଆମର ଏଇ ଯେଉଁ ଶିମିଳିପୁର ପଞ୍ଚାୟତଟା ପୁରା ଜାଣ ସମ୍ପୂର୍ଣ୍ଣ ବୁଡ଼ିଗଲା। ଆଚ୍ଛା, ଆପଣଙ୍କର କେତେ ପଞ୍ଚାୟତ ଅଛି? ଏ ଯେଉଁ ଏତେ ଚାଷ ଜମି, କେତେ ଲୋକ ଆ ଉପରେ ଡିପେଣ୍ଡ କରନ୍ତି ଆପଣ ତଥାପି ଭାବୁଥିବେ ଚାଷ ହେଇପାରେ? କେତେ ଚାଷୀ ଚଳନ୍ତି? ପ୍ରାୟ ସମସ୍ତେ ଚାଷୀ, ଏ କାହା ହଁ କେମିତି କିଛି ଚାକିରି ଆସନ୍ତି, ସମସ୍ତେ ଚାଷ ଉପରେ ସମସ୍ତଙ୍କ ନିର୍ଭର।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଏ ହେଉଛି ଚାଷୀ ଭିତରେ ଥିବା କୋହ, କାରଣ କରୋନା ଯୋଗୁଁ କେହି ବି ଠିକ୍ ଭାବରେ ଚାଷ କରିପାରୁନଥିଲେ। ଯେମିତି କରୋନା ଛାଡ଼ିଲା ଟିକେ ଚାଷ କରିବା ପାଇଁ ସୁଯୋଗ ମିଳିଲା, ଧାନ ଚାଷ ହୋଇଛି, କାହାର କାହାର ପନିପରିବା ଚାଷ ହୋଇଛି, ଭେଣ୍ଡି ଚାଷ ହୋଇଛି, ପୋଟଳ ଚାଷ ହୋଇଛି, କିନ୍ତୁ ଯେଉଁ ବନ୍ୟାର ବିଭୀଷିକା ଚାଷୀର ଅଣ୍ଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ସମ୍ପୂର୍ଣ୍ଣ ଯେତେ ବି ଏଠି ଚାଷ ଜମି ରହିଛି ସବୁ ଚାଷ ଜମିରେ ଜଳାର୍ଣ୍ଣବ ହୋଇଯାଇଛି। ତେଣୁ ବର୍ତ୍ତମାନ ସମସ୍ତଙ୍କର ଆଶା ଏବଂ ଭରସା ସରକାରଙ୍କ ଉପରେ, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ନ ମିଳେ, କିଛି ସୁଯୋଗ କିଛି ସୁବିଧା ନ ମିଳେ, ତେବେ ନିହାତି ଭାବରେ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଯିବ ଏବଂ ପୁଣି ସେହି ମେରୁଦଣ୍ଡ ସଳଖି ଠିଆ ହେଲା ବେଳକୁ ଆଉ ଯେ କେତେ ବର୍ଷ ଲାଗିବ ତାହା କହିହେବ ନାହିଁ।